ଆଜି ଆମର ପୁରୀ ଅଭିମୁଖେ ଯାତ୍ରା ଆମେ ଆରମ୍ଭ କରୁଛୁ। ତ ଚାଲନ୍ତୁ ଆମ ସାଙ୍ଗରେ ଯୋଡ଼ି ହୋଇକି ରୁହନ୍ତୁ। ବହୁତ ଦିନ ପରେ ଆଜି ଆମେ ପୁରୀ ଯାଉଛୁ। ଆଜି ପାଗ ବି ଭଲ ଅଛି, ତ ଚାଲନ୍ତୁ ପୁରୀ ଯିବା। ଆମେ ଏବେ ଏଇଠି ପହଞ୍ଚିକି ଅଧା ରାସ୍ତାରେ ଦହିବରା ଖାଇବା ପାଇଁ ଅଟକିଛୁ। ସେମାନେ ଖାଇବେ ବୋଲି ବିକଳ ହେଇକିରି ଠିଆ ହେଇଛନ୍ତି ସେଠି। କିଏ ଲାଭେ ମିରିଣ୍ଡା ପିଇବ ସେଠି ରଖା ହେଇଛି। ଲୋକାଲ ମିରିଣ୍ଡା ଆମର ଏଇଠି ଏବେ ଦହିବରା ଆସିଯାଇଛି। ଆଉ ଜଣେ ଆମର ଖାଇସାରିଲାଣି, ଆମେ ତିନି ଜଣ ଏଠି ଖାଇବୁ ଜଗିଛୁ। ସିଏ ବି ଆମର ଖାଇଲାଣି। କେମିତି ହେଇଛି ହଉ ଆମେ ଖାଇଦଉ, ତାପରେ କଥାବାର୍ତ୍ତା। ଆମେ ଏବେ ଏଇଠି ଦହିବରା ଖାଇଦେଲୁ। ଖାଇସାରିଲା ପରେ ଏବେ ଆମେ ଆଜି ୱେଦର ବହୁତ ବଢ଼ିଆ କରିଛୁ, ତ ଚଲେଇ ଚଲେଇ ପୁରା ୱେଦର କରି କରି ଆମେ ଚାଲି ଆମର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ହଉ ଚାଲନ୍ତୁ, ଡ୍ରାଇଭର ଚାଲ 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 ଡ୍ରାଇଭର। ଆମର ଡ୍ରାଇଭର ଭାଇ ରେଡ଼ି ହେଇଗଲେ ଏଠି, ଆଉ ସିଏ ପାଇଲଟ ସେଠି ହେଲମେଟ ପିନ୍ଧିଛନ୍ତି, ସ୍କୁଟି ପାଇଲଟ ସେଠି ହେଲମେଟ ପିନ୍ଧିଛନ୍ତି। ଚାଲନ୍ତୁ ବାଟମଙ୍ଗଳା ପାଖରେ ପହଞ୍ଚୁ, ମା ବାଟମଙ୍ଗଳା ମନ୍ଦିର ପାଖରେ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ।
ଏଇଠି ହେଉଛି ଠାକୁରଙ୍କର ରଥ ଘର। ଏଇଠି ଠାକୁରଙ୍କର ସବୁ ଯେଉଁ ଅଭଡ଼ା ଏଇଠି ରୋଷେଇ ହୁଏ। ଆଉ ଏଇଠି ହେଉଛି ଠାକୁର ମନ୍ଦିର, ଏଇଟା କାମ ଚାଲିଛି। ଭାବିନଥିଲୁ ଏତେ ଜଲ୍ଦି ଦର୍ଶନ ହେଇଯିବ ବୋଲି। ସବୁ ଛେଳି ଛେଳି ନେଇଗଲେ, ଛେଳି ଛେଳି ନେଇ ଆସିଲେ। ଦେଖିପାରିଲୁ ଯେ ଏତେ ବି ଭଲ ଥିଲେ ଆଗ ବେଳେ ତ ନାହିଁ, ଜାଣିଛନ୍ତି ଖାଲି ଛେଳି ଛେଳି ନେଇଯିବ ଛେଳି ଛେଳି। ମାନେ ଦୁଇ ସେକେଣ୍ଡ ଦେଖିବ ବା ସେତିକି ହିଁ ଏକ୍ସଟ୍ରା। ଆଉ ମନ୍ଦିର ପୁରା ଏବେ ଚେଞ୍ଜ ହେଇଯାଇଛି। ମନ୍ଦିର ପାଖାପାଖି ଦେଖନ୍ତୁ ସବୁ ଜିନିଷ ଚେଞ୍ଜ ହେଇଯାଇଛି ପୁରା। ଦେଖ କିଛି କାମ ନାହିଁ, ଆଙ୍କର ଖାଲି ସେଲ୍ଫି ନେବାରେ ବ୍ୟସ୍ତ। ଖାଲି ସେଲ୍ଫି ସେଲ୍ଫି ଛାଡ଼ିଲେ ଆଉ ଜୀବନରେ କିଛି ନାହିଁ ଆଙ୍କର। ଯୋଉଠି ପାଇଲେ ତ ସେଇଠି ଲଟକି ଗଲେ। ଆଉ ଦେଖୁନ ଚଷମା ପିନ୍ଧିକି ରଙ୍ଗ ହେଇକିରି ଆଉ ଜଣେ ମଜା ଠିକ ଅନେଇଲାନି ତାକୁ ସେଇଦେ। ଏ ଆଜି ସର୍ବ ତ ଆଜି ସର୍ବ ନା ଆଉ ଘଣ୍ଟେ। ହଉ ଚାଲ ଯିବା ତ। ଆଜି ପୁରୀରେ ବହୁତ ଭିଡ଼, ସଣ୍ଡେ ଅଛି ବୋଲି। ଆମେ ଏବେ ଏଠୁ ଫେଣି କିଣୁଛୁ, ଏଇଟା 180, 140, ସେପଟେ 160।